ପୁଣି ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ନୀତିରେ ଅହେତୁକ ବିଳମ୍ବ ଯୋଗୁଁ 2 ଘଣ୍ଟା ବିଳମ୍ବରେ ସରିଲା ବନକଲାଗି। ବୁଧବାର ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ବନକଲାଗି ନୀତି ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ମାତ୍ର ଅହେତୁକ ବିଳମ୍ବ ହେବା ସହ ରାତ୍ର 11:25ରେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା, ଫଳରେ ଦର୍ଶନ ନ ପାଇ ହନ୍ତସନ୍ତ ହୋଇଥିଲେ ଭକ୍ତ। ତେବେ ଆଜି ଭୋର 4ଟାରେ ତରବରିଆ ଭାବେ ପହୁଡ଼ ନୀତି ହେବା ସହ ପ୍ରାୟ ସକାଳ 6:01ରେ ଦ୍ୱାର ଫିଟିଥିଲା। ସକାଳ 7ଟା ବେଳକୁ ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିଥିବା ବେଳେ ଅନେକ ଭକ୍ତ ଘଣ୍ଟା ଘଣ୍ଟା ଧରି ଦର୍ଶନ ପ୍ରତୀକ୍ଷାରେ ରହିଥିଲେ। ସେପଟେ ଗତ 19 ତାରିଖରେ ଛତିଶା ନିଯୋଗ ନିଷ୍ପତ୍ତି ଅନୁଯାୟୀ ନାଟପନ୍ନପ ମରାମତି କାମ ଥିବାରୁ ରାତି 2ଟାରୁ ଦ୍ୱାର ଫିଟା ସହ ଶୃଙ୍ଖଳିତ ହେବାକୁ ନିଆଯାଇଥିଲା ନିଷ୍ପତ୍ତି। ଫେବୃଆରୀ 23ରୁ ମାର୍ଚ୍ଚ 19 ପର୍ଯ୍ୟନ୍ତ ନୀତିକୁ ସରଳ କରିବାକୁ ନିଷ୍ପତ୍ତି ହୋଇଥିବା ଏବେଠାରୁ ନୀତି ଅନିୟମିତତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାର ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଛତିଶା ନିଯୋଗର ମନ୍ଦିର ମରାମତି ପାଇଁ ଭୀମ ଆମର କରିବା ପାଇଁ, ତେଣୁକରି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ମୁଖ୍ୟ ପ୍ରଶାସକ ଯିଏ ଦାୟିତ୍ୱ ନେଇଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ନିଜେ ରହିକରି ସେ ଦ୍ୱାର ଖୁଟିବା ବ୍ୟବସ୍ଥା କରିବେ ଏବଂ ଦ୍ୱାର ଖୁଟିଲା ଫିଟିବା ସମୟରେ ଏମିତି 2ଟାରୁ ଦ୍ୱାର ଫିଟିବ ସେସବୁ ଜିନିଷ ଅନୁଧ୍ୟାନ ନିଜେ ରହି କରିବେ। କରିକିରି ଯେମିତି ଦ୍ୱାର ଫୁଟିବ ଇଆଡ଼େ ଦର୍ଶନ ହେବ, ଭକ୍ତମାନେ ରାତି 4ଟାରୁ ଯେଉଁମାନେ ଲାଇନ୍ରେ ଆସୁଛନ୍ତି ସେମାନେ ସକାଳ ଛଅଟା ସୁଦ୍ଧା ଦର୍ଶନ କରି ଫେରିଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।